ନମସ୍କାର। ଆମେ ଆଗରୁ ଯୁକ୍ତାକ୍ଷର ପଢ଼ିବା ଶିଖିଥିଲେ। ଆଜି ସେ ଯୁକ୍ତାକ୍ଷର ଲଗେଇକି ଆଉ କିଛି ଅଛି, ଆମେ ବହି ପଢ଼ିବା କେମିତି ଶିଖିବା। ଆସନ୍ତୁ ଷ୍ଟାର୍ଟ କରିବା। ବୁଢ଼ିଆଣୀ ଜାଲ ବଡ଼ ସୂକ୍ଷ୍ମ, ମୂଷିକର ଦନ୍ତ ତୀକ୍ଷ୍ମ। ଉଦ୍ଯୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ, ସେ ତୁମ୍ଭର ଶୁଭାକାଂକ୍ଷୀ ଅଟନ୍ତି। ଶରତ୍କାଳରେ ଚନ୍ଦ୍ର ଅତିଶୟ ଉଜ୍ଜ୍ୱଳ ଦିଶେ। ତାଙ୍କର ମହତ୍ତ୍ୱ ବିଷୟ ଚିନ୍ତା କର। ଶୋକାର୍ତ୍ତ ଲୋକକୁ ସାନ୍ତ୍ୱନା ଦିଅ। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ ବା ଚର୍ମ ଏହି ପାଞ୍ଚ ଇନ୍ଦ୍ରିୟ। କ'ଣ କ'ଣ ଆମ ପାଞ୍ଚ ଇନ୍ଦ୍ରିୟ? ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ ବା ଚର୍ମ, ଏହି ପାଞ୍ଚଟି ଆମର ଇନ୍ଦ୍ରିୟ ଅଛନ୍ତି। ସନ୍ଧ୍ୟା ସମୟରେ ସନ୍ନ୍ୟାସୀ ଧ୍ୟାନ କରନ୍ତି। ପିତାମାତା ସମ୍ପ୍ରଦାନ କଲେ। ସଂସ୍କୃତ ଶାସ୍ତ୍ରର ଚର୍ଚ୍ଚା କର। ସେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଆର୍ଦ୍ର ବସ୍ତ୍ର ପିନ୍ଧିବ ନାହିଁ। ତାଙ୍କ ପରି ସଜ୍ଜନ ଦୁର୍ଲଭ। ଦକ୍ଷିଣ ପାର୍ଶ୍ୱରେ ପୀଡ଼ା ହୋଇଅଛି। ସର୍ବସୁଖର ମୂଳ ସ୍ୱାସ୍ଥ୍ୟ। ଅର୍ଦ୍ଧରାତ୍ର ସମୟରେ ମୁଁ ଊର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖିଲି। ସମୟକୁ ନିଷ୍ପ୍ରୟୋଜନ କାର୍ଯ୍ୟରେ ନଷ୍ଟ କରିବ ନାହିଁ। ତାପରେ ବିବିଧ ପାଠ ପଢ଼ିବା। ମସ୍ତକ ଦେହର ଉତ୍ତମ ଅଙ୍ଗ। ପ୍ରତି ହସ୍ତରେ ପାଞ୍ଚ ଆଙ୍ଗୁଳି, ପ୍ରତି ପାଦରେ ପାଞ୍ଚ ଅଙ୍ଗୁଳି। ମନୁଷ୍ୟର ଦୁଇଟି ବାହୁ, ଦୁଇଟି ହସ୍ତ, ଦୁଇଟି ପାଦ, ଦୁଇଟି କର୍ଣ୍ଣ ଓ ଦୁଇଟି ଓଷ୍ଠ ଅଛି। ନାସିକାରେ ଦୁଇଟି ରନ୍ଧ୍ର ଅଛି। ଉଦରରେ ପାକତନ୍ତ୍ର ଅଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଦେହରେ ରକ୍ତ ପ୍ରବାହିତ ହେଉଅଛି। ପରମେଶ୍ୱର ତୁମ୍ଭକୁ ଏବଂ ଆଉ ସବୁ ଜୀବମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ତୁମ୍ଭଙ୍କୁ ଦେଖିବା ପାଇଁ ଚକ୍ଷୁ, ଶୁଣିବା ପାଇଁ କର୍ଣ୍ଣ। ସେ ତୁମ୍ଭଙ୍କୁ ଦେଖିବା ପାଇଁ ଚକ୍ଷୁ, ଶୁଣିବା ପାଇଁ କର୍ଣ୍ଣ, ଶୁଙ୍ଘିବା ପାଇଁ ନାସିକା, ସ୍ୱାଦ ବାରିବା ପାଇଁ ଜିହ୍ୱା, କଥା କହିବା ପାଇଁ ମୁଖ, ପଦାର୍ଥମାନ ଧରିବା ପାଇଁ ହସ୍ତ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାଦ ଦେଇଅଛନ୍ତି। ସେ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ଆଦି ସୃଷ୍ଟି କରିଅଛନ୍ତି। ଚନ୍ଦ୍ରର ଆଲୋକକୁ ଜ୍ୟୋତ୍ସ୍ନା ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟର ଚତୁର୍ଦ୍ଦିଗରେ ବର୍ଷକେ ଥରେ ବୁଲେ। କେମିତି ପଢ଼ିଲେ ଦେଖିପାରିଲେ? ରହିଲି, ଜୟ ଜଗନ୍ନାଥ।